ସମସ୍ତଙ୍କୁ ନମସ୍କାର। ଗୋଟେ ଆଜି ଜିନିଷ କହିବା ପାଇଁ ଯାଉଛି କି ଯେଉଁଟାକି ସମସ୍ତ ମାନେ ପିଲା ପାଖରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର ବା ଶିଖିବା ପାଇଁ ଦରକାର, ଯାହାକି ଆମ ଶରୀର କେମିତି ସୁସ୍ଥ ରହିବ, ସୁସ୍ଥ ରହିବ, ଯାହାକି ମଣିଷ ସବୁବେଳେ ଯେଉଁଟା ଯେ ସୁବିଧାରେ ବିନା କଷ୍ଟରେ ଜୀବନକୁ ଅତିବାହିତ କରିପାରିବ, ସେମିତି ଆମେ କିଛି କରିବା ଦରକାର। ସେଇଟା କ'ଣ? ସେଇଟା ହେଉଛି ୟୋଗା ଆଣ୍ଡ ପ୍ରାଣାୟାମ। ଯଦି ଆମେ ଏଇ ଜିନିଷ ଦୁଇଟା କରିପାରିବା, ତାହେଲେ ଆମେ କ'ଣ ହେବ, ଲାଇଫରେ ଆମେ ସୁସ୍ଥ ଭାବରେ ବଞ୍ଚି ରହିବା। ଫାଷ୍ଟ କଥା ହେଉଛି, ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କମାନଙ୍କ ପାଖରେ ସବୁବେଳେ ଲୋକମାନେ ଥାଆନ୍ତି। ଯେଉଁମାନେ ଅସୁସ୍ଥ ଦୁର୍ବଳ ହୋଇଯାଆନ୍ତି, ତାଙ୍କୁ ସମସ୍ତେ ଲୋକ କ'ଣ କହନ୍ତି, ଦୂରେଇ ଯାଆନ୍ତି, ଘୃଣା ଭାବ ସୃଷ୍ଟି ହୁଏ। ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆପେ ଆପେ ସୃଷ୍ଟି ହୋଇଥାଏ। କିନ୍ତୁ ସେଇଟା ଆମେ ଯଦି ଆମେ ସେଇ ଯେଉଁଟା ଦୁର୍ବଳ ଅସୁସ୍ଥତା ମାନେ ଦେହ ରହିବା, ସେଇଟା ଯଦି ଆମେ କମେଇଦେବା, ତାହେଲେ ଆମକୁ ସମସ୍ତେ ଭଲ ପାଇବେ, ସମସ୍ତେ ଆମ ପାଖରେ ରହିବେ। ସେଇଟା ବିଭିନ୍ନ ପ୍ରକାର ଆମର ଭଲ ପାଇବା ବଢ଼ିଯିବ। କିନ୍ତୁ ସେଇଟା କେମିତି ହେବ? ଯେଉଁଟାକି ଫାଷ୍ଟ କହିଲି, ପ୍ରାଣାୟାମ ଆଉ ୟୋଗା ଦ୍ୱାରା।